ସକାଳୁ ସକାଳୁ ଅନ୍ଧାର କରି ପକେଇଛେ, ସାତ ବାଜିଗଲା ନ ହେଲେ ଖରାର ଦର୍ଶନ ବି ନାଇଁ ଆଜିକା, ଲାଇନ ବି ପଳେଇଗଲା, ଅନ୍ଧାର ହେଇଯାଇଛେ ସବୁଆଡ଼େ। ଆଉ କେତେ ଅନ୍ଧାର, ପଳେଇ ଆବୁ ବାବୁ, ଚପଲ ଠିକ କରାରୁ, କିଏ ଉଠବାର ବି ନେଇ ତାଲି, ସବୁ ଅନ୍ଧାର ରହିବାର ବି ସବ ଶୋଇଥିଲେ ତାଲ ବୋଲନୁ। ସକାଳ ପ୍ୟାର କାଣା କେମିତି ଶୋଇବ ହେଲେ, ଉଠରେ ଉଠ, ବାଦଲ ବାଦଲ କରିଛେ ବୋଲି କେ ନିକା ମୁଁ ପକଡ଼ି ବନା ବୋଲି ଭାବୁଛେ। ପିଆଜ ବୁଝି ଦୁଇଟା କଟ୍ସି, ଭଲ ଲାଗ୍ବା ବୋଲ ବାଦଲ। ଗୁଡ୍ ମର୍ଣ୍ଣିଂ ଯାହାର ଦେବ ସବୁ ସମସ୍ତେ ଭଲ ଥିବେ, ଆର୍ ଆମେ ବି ଭଲ ଅଛୁ। ଆର୍ ବାଦଲ ଦେଖିକିରି ନିକା ମୋତେ ଏତା ଫିଲ୍ ହେଉଛି କି ସେ ଅଷାଢ଼ ମାସ ଲେଖେ ସତେ ପୁରା ଡାବି ଦେଇଛି ସବୁଆଡ଼େ। ସାର ବାହାରିଲାନ ବିଶ୍ୱାସ ବି ନେଇ ପାର୍ବାର କି ସାର ବାହାରିଲାନ ବୋଲିକିନା ଜାଣିଛୁ। ପଛେ ଯେନ୍ତା ମୋବାଇଲ ଦେଖିଲି ଉଠିଲା ପରେ ଭାଇ ରହିବାର ତୁ ଟିକେ ଜଲ୍ଦି ଉଠେ ବୋଲି ଭାବୁଛି, ଉଠିକି ଦେଖିଲି ଯେ ସାର ବାହାରିଗଲାନ ମୋତେ ସିଲାବାର ଫେର ଅଛି ବୋଲେ ପକୁଡ଼ି ଟିକେ ବନାସି ବାଦଲ ବାଦଲଙ୍କ ଛେଲେ ଭଲ ଲାଗ୍ବାନି। ଆର୍ ତାର ପରେ ସିଲାସିଲି ଟିକେ କରିଲି, ଆଠ ତ ବାହାରିବାର ଯେ ନିହାତି ଲାଇନ ପଳେଇଗଲା ଅସମ ଟାଇମ୍ରେ, ତାପରେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆପଣମାନଙ୍କର ଯଦି ଏନ୍ତା କରିଛେ କହିବେ ବୋଲନୁ, କରିଥିଲେ ଆଜ୍ଞା ବୋଲେ ଭିଡ଼ିଓ ତ କେଲ ଯିବା। ତ ଆଜି ତ ରବିବାର, ରବିବାର ଦିନ କାହା କାହା ଆଡ଼େ ବର୍ଷା ହେଇଛି ଆର୍ କେନ୍ତା କେନ୍ତା ଯଦି କହିବେ ବୋଲନୁ, ସତେ ଇଚ୍ଛା ରୋକିଦେବା ଲେଖେ ଦିଶୁଛି। କରା ପଡ଼ିଲା ଦେଖିନି ମନାଲି ବରି ପକେଇଥିଲା ଶୁଖେଇ ନେଇ ପାରିଥିବା ତ କିନି ବର୍ଷା ଟିକେ ଟିକେ କରୁଥିଲା ବେଲେ ନି ମୁଇଁ ପକା ପୋଖରୀ ଟିକେ ବନେ ପକାସି ବୋଲି ଭାବନି ସକାଳୁ। ଆଉ ଏଇଟା ତେଲ ନିକେ ମୁଇଁ ଏତ୍କି ଏଖା ରୁଖ୍ମି ନ କାହିଁକି ଯେ କି ଟିପା ନାଇଁ ଅଛେ ବୋଲନୁ, ଆର୍ ମୁଇଁ ସେ ଟିପାକେ କିନି ଏନ୍ତା ଉଞ୍ଚେଇକିରି ରୁକି ନାଇଁ ପାରେ ସେ ଟିପାର ତେଲ୍କେ ବେଲେ ଗୋଟେ ଜାଗାନେ। ଆର୍ ମୋର ହଜବେଣ୍ଡ କିନି ନେଇ ଆସିଥିଲେ ତାହେଲେ ସେମାନେ ଯାଇଥିଲେ ଡ୍ୟୁଟି ଯେ, ଆରୁ ସେଥିଲାଗି ନିକେ ଇତି ହେବା କିନି ହୁଏ ବୋଲିକିରି ମୁଇଁ ଏଇଟା ଦେଖୁଥିଲି। ଆର୍ ଯେନ୍ତା ହଉ ନା ଏଠି ଛାନି ପକାବି ବୋଲୁଥିଲି, ଆରୁ କାଣା କହୁଥିଲି କି ମୁଇଁ କିନି ଏବେ ବହୁତ ଛାନି ପକାସି ଜିନିଷ ମୁଇଁ କେବେ ନି ଛାନୁଥାଇ ହେଲେ ନି ଏବେ ମୁଇଁ ବହୁତ ବହୁତ ବୋଇଲେ ବି ହେନ୍ତା ନର୍ମାଲି ଜିନିଷ ଯେନ୍ଟାକି ଚଲ୍ବାର ବୋଲ ଚଲ୍ବାର ଜିନିଷ ଯେନ୍ତାକି ରୁଟି ହଉ ପୁରୀ ହଉ ତାର୍ ପରେ ବରା ହଉ ପକୁଡ଼ି ହଉ ଏ ତିନିଟା ଖାଲି ଜିନିଷ, ତାର୍ପରେ ବିରି ପିଆଜି ନେଇ ଜାନେ ହଁ ବ୍ୟାରେଟ୍ ଚପ୍ ଜାନ୍ମି ବୋଲ ଏନ୍ତା ଏନ୍ତା ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ତୁ ଜାଣିଛ ବୋଲନୁ ଛାନି। ତ ଫଟାଫଟ ସେ ମୁଇଁ ଛାନି ପକେଇଛେ, ଆର୍ ବେସନ ଭଲଟା ବୋଲନୁ ଯେନ୍ତା ମୁଇଁ ଛାନୁଥିନି ପକୁଡ଼ିନି ପୁରା ହେନ୍ତା ମଗ ମଗେଇ ଯାଉଥିଲା ପୁରା କହଁରି ଯାଉଥିଲା, ଆରୁ ବେସନ ଭଲଟା ହେଲେ ଯାଇକି ପକୁଡ଼ି କହଁରି ସିନେ ହେଲେ ନାଇଁ କହଁରେ ନା। ତ ଚାଲନ୍ ଫେର୍ ମୁଇଁ କରି ପକାସି ଜଲ୍ଦି ଜଲ୍ଦି, ଆର୍ ଥଣ୍ଡା ହେଇଯାଇଛେ ବୋଲନୁ ତ ମୋତେ ଭଲ ନାଇଁ ଲାଗ୍ବାର। ଆରୁ ପରି ନିକେ ସ୍କୁଲରେ ନିକେ ଏନ୍ତା ହିଟି ପଡ଼ିଛି ତ ତାର୍ ଗୋଡ଼ ନେ ନିକେ ମଲା ଦାକ୍ସ ବସିଛେ, ସେ କଲା ଏନ୍ତା ହେଇନି ଥିସି ହେନ୍ତା ହେଇଛେ। ତ ସମସ୍ତଙ୍କର ଗୋଟେ ଗୋଟେ ଅସୁବିଧା ହେଇଛେ ଆମର ଘରେ, ଆରୁ ଥିସି ନ ବୋଲନୁ ଜଣେ ପରେ ଜଣେ ଲାଗିଥିସନ୍ନ। ପହିଲା ତ ମୋତେ ଥଣ୍ଡା ହେଲା, ଫେର ଆରୁ ମୁଇଁ ଯାଇକରି ହସ୍ପିଟାଲରେ ଚେକ୍ ହେଲି ବେଲେ ମୋତେ ଇସୁନ ଫୁଲିଆ ବାହାରିଲା, ଆର୍ ତାର୍ ପରେ ନିକେ ହେଟା ହସ୍ପିଟାଲରୁ ଆଇଥାଏ, ଆରୁ ସେଥି ନେଇ ଏତକେ ପରି ଝୁଟେ ହେଇକିରି ଘରକେ ଆସିଲା, ଯେନ୍ଟାକି ଫ୍ରାକ୍ଚର୍ ହେଇଛି କେନ୍ତା ଜାଣିବି ନି ହେବାର, ଫଟୋ ବି କରାଲି ନ। ଆରୁ ତାର୍ ପରେ ନିକେ କୁଟୁକି ଆର୍ ବାବୁକେ ଟିକେ ଟିକେ ଜ୍ୱର ହେଉଛି, ବାବୁକେ ତ ନର୍ମାଲ ଆର୍ କୁଟୁକି ନିକେ ପୁରା ଫୁଲ୍ ଜ୍ୱର ହେଉଛି। ତ ଏଇଟା ଦେଖନ୍ କପଡ଼ା ଗୋଟେ ଦେଖେଇ ଆଣିଥିଲା, ଏଇଟା କାଁ କରିବୁ ନେମି କାଁ ଖେଲିମି ବୋଲିକିରି, ତ କୁଟୁ ଏଇଟା ଶୋଇଛେ ଆର୍ କପଡ଼ା ଗୋଟେ ସୁନ୍ଦରଟା ଦେଖିବେ କିନି ଛୁଆମାନେ ଖେଲ୍ବାର ଲାଗି ବେଲେ ଆଘ ନ। ତ ପକୁଡ଼ି ବନେଇ ସାରିଲି, ସମସ୍ତେ ଚାହା ପାନ୍ ବି ପିଇଦେଲେ ନା, ଆରୁ ଏବେ ନିକେ ଆମେ ଘର ଦ୍ୱାର ଟିକେ ସଫା କରି ପକାସି। ଆରୁ ଝଗଡ଼ା କେ ଯେଟା ମୋର ବହୁତଟି ହେଇଯାଇଛେ, ମୁଇଁ ସିଲାସିଲି ଟିକେ କର୍ମି କିନି ବୋଲେ ଝଗଡ଼ା ନିକେ ମୁଇଁ ଆଙ୍କେ ନି ନେଇକିନା ସେନେ ଗଦେ ଗଦେ ନେଇଥିସି, ତ ବହୁତଟି ହେଇଗଲାନ ଆଜିକା, ତ ଆଙ୍କେ ନେବି ବୋଲି ଭାବୁଛେ ଏଇଟା। ରହିଛି
ନୂଆପଡ଼ା ଆସୁଛ ତମକେ ହେଲା ଜଲ୍ଦି କ୍ୟା ବୋଲୁଛ ଡାକୁଛ ପରେ କ୍ୟା ବୋଲୁଛ ବୋଲ ହେ ଦେଖ ହେ ଦେଖ କେ ମାଗଲା ଯିବି କେନା କରମି ଆମେ ଦେଖ ଅଟକି ଥର ଯାଉଛେ ଘିଚି ଦିଅ ଥଣ୍ଡା ଲାଗି ନା କାନ ମୁହଁ ଥୁତନା ସବୁ ଫୁଲି ଯାଇଛି ଆର୍ ଆମର ଘରେ କିନି ଜଣେ କେ କାଣା ହେଲା କିନି ବୋଲେ ସବକେ ଲାଇନ୍ ଲମ୍ସି ବୋଲେ ଜଣେ ପରେ ଜଣେ ଜଣେ ପରେ ଜଣେ କାଲି ରାତି କୁଟୁକେ ଜ୍ୱର ଧରୁଥିଲା ପରଦିନ ପରି ସ୍କୁଲରୁ ଗୋଡ଼େ ନିଜେ ଝୁଟେଇକି ନେଇଛେ ତାହାକେ ହସ୍ପିଟାଲ ନେଇଛନ୍ ଫଟୋ କରେଇ ନେଇଛନ୍ ସେଟା ଫେର କାଣା ହେବା ଯେ କିଏ ଜାଣେ ଫୁଲିଛେ ତାର ଗୋଟେ କାଲି ଉସିରି ଥିଲା ଚାଲି ଚୁଲା ଦେଲା ଲାଗି ଫୁଲି ଯାଇଛି ବୋଲନ ହେଲେ ଦେଖ ମୁଇଁ ଆଣିନି ମୋର ସବୁ କାମ ସାରିଲି ନାଟା ନିଲା ମୋର ଇ କାମରେ ଲାଗିଛେ ସିଲଉଛେ ରାନ୍ଧି ରାନ୍ଧି ସିଲାମି ଆର୍ ଗାଧବାରଟା ତ ବହୁତ ଦୂର କଥା ମୋର ଲାଗି ଗାଧିଲେ ଗାଧିବି ନା ହେଲାନି ଥଣ୍ଡା ପାକ କରିଛେ ଦେଖ ପାନ୍ ଭରି ଭରି କରୁଛେ ମୋର ଛଅ ନେଇଥିଲା କା ଆସେ ଆସେ ପାନ୍ ଟିକେ ଟିକେ ଫେର୍ ମାଡ଼ି ଦେଇକିନା ପଲଉଛେ ମୋ ନାନି ଆର୍ ମୋର ଭୂଇଁ ଆସିଛନ୍ ନାନି ଅଛନ୍ ପରି କି ମୋର ହଜବେଣ୍ଡ ଆଡ଼ୁ ନେଇକିନା ଯାଇଛନ୍ କେତେ ଲୋକ ପଚରା ଆମ ଘରେ ଥିସନ୍ ନ ଜାଣିଛ ଆମର ଘରେ ଥିସି ନ ତାର ମାନେ ଟେନସନ୍ ଜ୍ୱର ମୋର ଟିକେ ବେଶୀ ହେଇଯାଉଛି କେନ୍ତା କେନ୍ତା କରି ଏଥର ମୁଁ ଜାଣିନି ପଛେ ସିଲେଇ ପକାସି କେତେବେଳେ ତ କଥା ହେମି ଦଶ ବାଜୁଛେ ନ ତ କିନି ଇଟା ବଜାରରୁ ଆସିଥିଲେ ବେଲେ ସବୁ ସାମାନ ମୁଇଁ ରଖୁଛେ ବନେବେଲୁ ଆସିଥିଲେ ନ ବୋଲନୁ ସିଲାବାର ଥିଲା ବେଲେ ମୁଇଁ ନେଇ ରଖିଥିଲି ଆରୁ ମୋ ନାନୀମାନେ ଆସିଥିଲେ ବୋଲି କହୁଥିଲି କିନି ତ ପରିକି ନେଇଥିଲେ ହସ୍ପିଟାଲ ତ ସେଇ ଯେନ୍ ଆଙ୍ଠିରେ ନିକେ ଠେସ୍ ପେଇଛେ ସେଟା ନିକେ ଫ୍ରାକ୍ଚର୍ ହେଇଛେ କି କେନ୍ତା ଯେ ଜାଣିବି ନେଇ ହେବାର ତ ସେମାନେ ନିକେ ସେତାକେ ନେଇକିରି ଘରକେ ଗଲେ କାହିଁକି ଇଠାଟା ମୋତେ ଜରାଞ୍ଚେ କୁଟୁକେ ଜରାଞ୍ଚେ ଆର୍ ସିଆଡ଼େ ପରି ତ ଦେଖବାର୍କେ ଅସୁବିଧା ହେସି ବୋଲନୁ ସବୁଥର ହେନ୍ତା ହେସି ପରିକି ଯଦି ବି କାଣା ହେଲା କିନି ମୋତେ ଜରାନୁଥିବା ମୋତେ ଜରାନୁଛେ ବୋଲେ ପରିକି ଜରାନୁଥିବା ଏନ୍ତା ହେସି ଛୁଆମାନଙ୍କୁ ହେଥିଲେ ବି ବଟେଇ ବଟେଇ ଦେସି ଜାଣିଛ ଟିକେ ଜରମୁଣା ଆଣିଲେ କେ କରବ ମୋତେ ସଙ୍କଲିବାର ଲାଗି ଲୋକ ନେଇ ନା ତୁମେ ସେମାନଙ୍କେ କେନ୍ତା କରି ସଙ୍କଲିମି ମୋତେ କିନି କେନ୍ତା କେନ୍ତା କରିଛି ବୋଲଛ ଥଣ୍ଡା ହେଇଯାଉଛେ ଏଇ ସୁନା ଫୁଲିଆ ବାହାରିଗଲା ସେଥିରେ ଟାଇଫଏଡ଼ ହେଇଗଲା ଆର୍ ମୋର ଦରଦ ଯେନ୍ ହିସାବରେ କରୁଛି ଯେ ନେଇକେ ଏନ୍ତା ଦରଦ ହେଇ ହେଇନି କେ ନେଇ କହନ କାଣା ହେବା ଯେମିତି ବି ଜାଣବାର ଆରୁ ମୋର ମା କହୁଥିଲା କି ମୋର ବୁଢ଼ୀ ନାନୀର ତାର ମାନେ ମୋର ମାଆର ତାର ଆଇ ବୋଲନୁ ହେନ୍ତା ମୋର ଦରଦ ହେଇ ହେଇପରେ କିନି ଆର୍ ଏକ ଦରଦ ହେଇ ହେଇପରେ ଏକ ପରେ ଖରାପ ହେଇଗଲା ବୋଲୁଥିଲା ତ ମୋରଟା ବି ଯେନ୍ ହିସାବରେ ଏକ ଦରଦ ହେଉଛି ଆରୁ ମୋର ଦରଦ ହେଉଛି ନିକେ କି ଜାଣେ ଦିନେ ଦିନକେ ଖରାପ ହେଇଯିବା ଆରୁ ମୁଇଁ ଦେଖା ବି ନେଇ ପାରିଲା କି ଲାଗୁଛି ଯେତେ ଦିନ ତକ ଦେଖୁଥିସି ଭିଡ଼ିଓ ଟିକେ ଟିକେ ବନଉଥିସି ଏନ୍ତା କଥା ନିଶେ ତ ଏଇଟା ନେଇକି ମାଆ ଚିନ୍ଥିଲେ ବେଲେ ମୁଇଁ ଚାଲିନି ମସଲା ବାଟି ତଲକେ ଆର୍ ମୁଇଁ ତଲକେ ବହୁତ ଦିନ ହେଇଥିଲା ନ ମସଲା ବାଟି ନେଇ ଆସିତେ କାହିଁକି ଇ ଉପରେ ନେ ଯେତେଣା ଟିକେ ରଖିଦେସନ୍ ମାଉସୀ ତ ମୋତେ ସଫା ନାଇଁ ଲାଗେ ତ ଆଜି ନିକେ ସରଫ ସୁରଫା ଟିକେ ଦେମି ଆର୍ ସେଟା ଧୋଇମି ଆର୍ ସେଦିନ ବାଥା ହେଇଗଲନୁ ମୁଇଁ ତ ବାଟିଛିନି ନ ଆର୍ ମୁଇଁ ଅଥା ହେଇଗଲି ବୋଲି କିନ୍ତୁ କାକେ ବାଟି କରୁଛେ ଜ୍ୱର ଥିଲା ଲେଖା ଲାଗିଲା ଆର୍ ସାଏ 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 ଲାଗୁଛି ଜ୍ୱର ହେଇଛି ବୋଲେ ଟିକେ ନହେଲେ ବାଟି ଜଲ୍ଦି ମରିଛି ତୁ ଥୋଡ଼ା ତେରା ସା ହଗା ଥୋଡ଼ା ମେରା ସା ହଗା ନାଇଁ ବାଗ କରିଛୁ ଓଦା ଧୋଇ ଧୁଆ ଟିକେ ଯାଇସି ହେବି କପଡ଼ା ଦେଇ କ'ଣ ସେ କେନ୍ତା କରିବି ସଫା କରିବି ଏଇଟା କରିଦେଲେ ପଟିଯିବା ବା ନହେଲେ କାଲି ଫେର ଆର ଗୁଡ଼ା ଧୋଇଯିବା ଯାଇ ଯାଇକରି ଧୋଇ ଧୁଆ ଦେମି ହେଲେ ନେଇ ଗାଧେ ବୋଲନୁ ସଫା କରିଦେମି ଯାଇସି ଧନିଆ ପତ୍ର ଲାଗି ଯେନ୍ ହିସାବରେ କହୁଛି ନିକେ ଖାଲି ନୁନ୍ ମିର୍ଚା ହେତା ତେତେଲ ହେତା ଆମୁଲ ହେତା ଆଚାର ହେତା ଭଲ ଲାଗେ ବୁର କଦରି କଥା ଲାଗୁଛି କେବେ କଥା ହେଲାନ ଫେର ମୁଇଁ ବାଟମି ବାପ ଝିଅ ଦୁଇଟା ସେମାନେ ରାନ୍ଧୁଛନ୍ତି କ'ଣ ବନଉଛୁ କରଲା
ତୁ ଏଇଠି ଅଛି ମାଛ ମାଛ ଦୋହି ମାଛ ସ୍ପେଶାଲ ଦୋହି ମାଛ ଆଜି ପହଲା କରି କଲା ବଢିଆ ସେ କାଟିଛି ଏ ଖୁସି ଜଟି ବାବା ନନ୍ଦେ ଛ ହଁ ହଁ ଯୋଛ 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 କୁଆଡ଼େ ଗଲୁ ଲୋ तो निगा माछ चटनी आ कला भजा होता है माछ तो मोर हजबैंड बनाले कला लिका भाजला आर मुई किसी नहीं करना आज केवल भात रांधली काली तो आज भिडियो मीठा ना एंड कर फिर देखा नेक्स्ट भिडियो ने बाय बाय।